ପର୍ବ ଆଜି ଏହି ପର୍ବକୁ ପଶ୍ଚିମ ଅଞ୍ଚଳବାସୀ ତଥା ଆମ ଧର୍ମକୋଟରେ ପାଳନ ହୋଇଯାଇଛି। ଚାଷୀ ଭାଇ ବର୍ଷର ଅମଳ କରିଥିବା ପ୍ରଥମ ଧାନ ପଶୁ ପକ୍ଷୀ ବା ଅନ୍ୟ ପ୍ରାଣୀର ପେଟ ଭିତରକୁ ଯିବା ପୂର୍ବରୁ ତାହାକୁ ସର୍ବନିୟନ୍ତଙ୍କ ପାଖରେ ଅର୍ପଣ କରାଯାଇଥାଏ। ପୂର୍ଣ୍ଣଗଭା ହୋଇଥିବା ଧାନ ଖେଡ଼କୁ ବିଲରୁ ବରଣ କରି ଆଣି ନିଜ ନିଜ ଇଷ୍ଟଦେବୀମାନଙ୍କ ଠାରେ ଭୋଗ ଦିଆଯାଇଥାଏ। ପରେ ସପରିବାର ଏକା ସାଙ୍ଗରେ କୁରେଇ ପତ୍ରରେ ନୂଆ ଧାନର ନୂଆ ଚୁଡ଼ା ବେଳେ ଲଗ୍ନ ଦେଖି ଖାଇଥାନ୍ତି। ନିଜର କୁଳ ଗୋତ୍ର ବଂଶ ପରମ୍ପରା ଅନୁସାରେ ନୂଆଖାଇ ପାଳନ କରିଥାନ୍ତି। ଏଥିନିମନ୍ତେ ଘରର ମୁରବୀ ବିଲକୁ ଯାଇ ମାଟି ମାଆକୁ ଆହ୍ୱାନ କରି ବିଲର ହିଡ଼ରେ ମାଟି ମା ଅନ୍ନଦାତ୍ରୀ ମା ଲକ୍ଷ୍ମୀ ଓ ନାରାୟଣ ନାମରେ ତିନି ପୁଞ୍ଜା ଚାଉଳ ଉପରେ କ୍ଷୀର ଢାଳି ପୂଜା କରାଯାଏ। ବର୍ଷର ପ୍ରଥମ ଅମଳ କରିଥିବା ଧାନକୁ ତୋଳିବା ପାଇଁ ମାଟି ମାଆକୁ ଅନୁମତି ମାଗି ତୋଳି ଆଣି ନୂଆ ଅନ୍ନ ନୂଆ ଚୁଡ଼ା ପ୍ରସ୍ତୁତ କରି ନୂଆଖାଇ ପାଳନ କରିଥାନ୍ତି। ଚାଷୀ ପରିବାରରେ ଏଭଳି ବିଧି ଥିବାବେଳେ ଅଣଚାଷୀ ପରିବାର ଲୋକେ ଧାନ ବିଡ଼ା କିଣି ଆଣି ନୂଆ ଭୋଗ ପ୍ରସ୍ତୁତ କରି ନୂଆ ଖାଇଥାନ୍ତି। ନିଜର ସାମର୍ଥ୍ୟ ଅନୁସାରେ କ୍ଷୀରି ପୁରୀ ପିଠା ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ନିଜ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରି ନୂଆ ଖାଇଥାନ୍ତି। ପରିବାର ଭିତରେ ସୀମିତ ରହେନି, ପରିବାରରୁ ଆରମ୍ଭ କରି ଜ୍ଞାତି କୁଟୁମ୍ବ ଗାଁଠୁ ସହର ସବୁଠି ଜୁହାର ଭେଟଘାଟ ହୋଇଥାଏ। ନୂଆଖାଇ ପରେ ଯେବେ ପ୍ରଥମେ ଭେଟ ହୁଏ ତେବେ ନୂଆଖାଇ ଜୁହାର କରିବାର ପରମ୍ପରା ପଶ୍ଚିମାଞ୍ଚଳ ଭାତୃଭାବ ଓ ସଂସ୍କୃତିକୁ ଅଧିକ ଉଦ୍ଧିମନ୍ତ କରିଥାଏ। ଆଜି ଆମେ ଯେନ୍ ଆମର ଧର୍ମଗଡ଼ ଅଞ୍ଚଳରେ ନୂଆଖାଇଲୁ ସାର୍, ସେ ନୂଆଖାଇ ବିଷୟରେ ଟିକେ କହନ୍। ଆଚ୍ଛା, ଆମେ ନୂଆଖାଇଲୁ ଆଜ୍ଞା, ପ୍ରତିବର୍ଷ ଆମେ କହୁଛୁ ଆମ ପୂର୍ବପୁରୁଷରୁ ନୂଆଖାଇ ଆସୁଛୁ ଆମେ। ଆରୁ ଆମେ ପଞ୍ଚମୀ ଦିନ ଗଣେଶ ପୂଜା ପର ଯେଉଁ ପଞ୍ଚମୀ ଦିନ ଆମେ ନୂଆ ଖାଇସୁଁ ଆଜ୍ଞା, ନୂଆ ଚୁଡ଼ାକେ ଆନ୍ସୁଁ ଆଜ୍ଞା, ଆମର ଇଷ୍ଟଦେବୀ ପାଖେ ଦେସୁଁ ଆଜ୍ଞା। ତାପରେ ସେ ତାକୁ ପ୍ରସାଦ କରିକରି ଆଜ୍ଞା ଆମର ପରିବାର ଯାକ ଆମର
जते भाई अछु परिवार सब बसी के एकाठी आगे खायसु आइए खाई सारला परे आगे हम भाई भाई भाईचारा होसी आगे समस्त बड़ भाई बड़ मुनि को नमस्कार करसु आइए गोड़ धरी करी आर सान भाई उनको हम आशीर्वाद करसु ता परे आगे समस्त गांरे एकाठे बसी कर विभिन्न प्रकार संस्कृत कार्यक्रम नाट घुमरा इटा एन्जॉयमेंट करसु आइए ता परे तार बासी दिन आगे आमे मेलछा गोररा मारी करी मौत पी करी आमे जान लगे चासी आज्ञा वर्षे कोटा नुआ आमे एक मास पूर्व आज्ञा इथि लगे आमे सजबाज हिसु आज्ञा एक मास पूर्व आमे घर द्वार लिपा पोछा करी कर आज्ञा आमे आमे सजबाज ही करी ऋण करी कर भी आज्ञा आमे कपड़ा लता घिनसु आमर पिला टुकी आमर सबुर लागि आमर बड़ लोक लागि बुआ माँ लागि सबुर कपड़ा लिखे नुआ कपड़ा पिंधि कर नुआ खेसु आज्ञा आर बासी दिन खूब आमे मजा मजलिस करसु आज्ञा मौत जिते पी पारसु आज्ञा मांस जिते खे पारसु कंपिटिशन रे खेसु आज्ञा आर आमे नाट पैखन करी कर दिन राति कटेसु आज्ञा ଏଇଟା ହେଉଛି ଆଜ୍ଞା ଆମର ମୁଖ୍ୟ ପର୍ବ ଆଜ୍ଞା ଆମର ପଶ୍ଚିମ ଓଡ଼ିଶାର ଆଜ୍ଞା ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ପଣ୍ଡା ଆପଣ କେନ୍ ଗାଁରେ ଆଜ୍ଞା ଥନଟ ଗ୍ରାମ ଆଜି ଆପଣଙ୍କ ଗାଁରେ ନୂଆଖାଇ କେନ୍ତା ହିସାବରେ ପାଳନ କଲେ ସାର୍ ନୂଆଖାଇ ତ ଦେଖନ୍ତୁ ଆମର ପୂର୍ବ ପରମ୍ପରାରୁ ଚାଲି ଆସିଛେ ଆଉ ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ଗଣପର୍ବ ନୂଆଖାଇ ସମସ୍ତେ ଅତିବାହିତ ହୋଇଯାଇଛେ ନା ଆର୍ ସମସ୍ତେ ଏଇଟା ନୂଆ ଧାନକେ ମାଟି ମାଆକେ ପୂଜା କରିକିରି ଏଇଟା କୃଷିଭିତ୍ତିକ ଗଣପର୍ବ ଏ କୃଷିଭିତ୍ତିକ ଗଣପର୍ବ ହୋଇଥିବାରୁ ସମସ୍ତ ଚାଷୀ ମାଟିମାତାକୁ ପୂଜା କରି ସେ ଧାନକୁ ଆଣି ଘରେ ନିଜ ନିଜର ଇଷ୍ଟଦେବୀଙ୍କ ଉପରେ ଅର୍ପଣ କରିସାରିବା ପରେ ତାକୁ କୋରେଇ ପତ୍ରରେ ଏଇ ନବାନ୍ନ ଭକ୍ଷଣ କରିଥାନ୍ତି ଆଉ ଦେଖନ୍ତୁ ଏହି ପର୍ବ ଯେହେତୁ କୃଷିଭିତ୍ତିକ ପର୍ବ ଆଉ ଯେଉଁମାନେ ଅଣଚାଷୀ ଅଛନ୍ତି ସେମାନେ ମଧ୍ୟ ଧାନ ବିଡ଼ା ଗୁଡ଼ାକ କୋରେଇ ପତ୍ର ଆପଣଙ୍କର ଇଏ ବଜାରରୁ କିଣି ସେମାନେ ମଧ୍ୟ ଏହି ପରମ୍ପରାକୁ ମାନିଥାନ୍ତି ସାଧାରଣତଃ ଆମେ ଯେତେବେଳେ ନିଜ ଇଷ୍ଟଦେବୀଙ୍କ ଉପରେ ପାଖରେ ଏଇ ନୂଆ ଧାନ ଅର୍ପଣ କରିସାରିଲା ପରେ ସମସ୍ତେ ପରିବାରର ଏକାଠି ହୋଇ କୋରେ ପତ୍ରରେ ଏଇ ନୂଆ ଅର୍ଣ୍ଣ ଭକ୍ଷଣ କରିସାରିଲା ପରେ ସମସ୍ତେ ଏଇଟା ତିନି ପର୍ଯ୍ୟାୟରେ ହୁଏ ଗୋଟେ ହେଉଛି ଆପଣଙ୍କର ଘର ସାଜସଜ୍ଜା ଲିପାପୋଛା ଦ୍ୱିତୀୟ ହେଲା ଆପଣଙ୍କର ନବାର୍ଣ୍ଣ ନୂଆ ଅର୍ଣ୍ଣ ଭକ୍ଷଣ ତୃତୀୟ ପର୍ଯ୍ୟାୟ ହେଲା ଝୁଆର ବେଦ ନୂଆ ଖାଇସାରିଲା ପରେ ସମସ୍ତେ ଭାଇଚାରାକୁ ଧରି ସମସ୍ତଙ୍କ ପ୍ରତି ସମସ୍ତେ ସ୍ନେହ ସହାନୁଭୂତି ରଖି ନିଜର ରାଗ ହିଂସ ଦେଶ ସବୁ ଭୁଲି ଯାଇ ଆଜିର ଦିନରେ ସମସ୍ତେ ନୂଆ ଖାଇସାରିଲା ପରେ ସମସ୍ତେ ଝୁଆର ଭେଟ ହେସନ୍ ଝୁଆର ଭେଟ ହୋଇସାରିଲା ପରେ ସମସ୍ତେ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଯାସି ଆଉ ନୂଆଖାଇ ସରିଲା ପରେ ଆର୍କ ଦିନ ବାସି ପଡ଼ସି ଆମ ଜିଲ୍ଲାପତି।